କେଉଁ ବ୍ୟକ୍ତି ଜଣଙ୍କୁ ଆଦିକବି କୁହାଯାଏ ଉତ୍ତର ସାରଳା ଦାସ ଓଡ଼ିଶାର ପ୍ରଥମ ଓଡ଼ିଆ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ ନନ୍ଦିନୀ ଶତପଥୀ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ ସୀତା ବିବାହ ତପ୍ତପାଣୀ ଉଷ୍ଣ ପ୍ରସବଣଟି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଗଞ୍ଜାମ ଭାରତର ଶେଷ ହିନ୍ଦୁ ରାଜାଙ୍କର ନାମ କ'ଣ ପୃଥ୍ୱୀରାଜ ଚୌହାନ କେଉଁ ଖେଳାଳି ପ୍ରଥମଥର ପାଇଁ ଭାରତ ରତ୍ନ ଉପାଧିରେ ବିଭୂଷିତ ହୋଇଥିଲେ ସଚିନ ତେନ୍ଦୁଲକର ଭାରତର ଦୀର୍ଘତମ ରେଳବାଇ ପ୍ଲାଟଫର୍ମର ନାମ କ'ଣ ଖଡ଼ଗପୁର କେଉଁ ଦେଶର କ୍ରିକେଟ ଖେଳାଳିଙ୍କୁ କୁଇସ୍ ନାମରେ ପରିଚିତ ନ୍ୟୁଜିଲାଣ୍ଡ ୱାର୍ଲଡ ଏଡ଼୍ସ ଡେ ପ୍ରତିବର୍ଷ କେଉଁ ଦିନ ପାଳିତ ହୁଏ ଡିସେମ୍ବର ଏକ ଓଡ଼ିଶାର ରେଶମ ସହରର ନାମ କ'ଣ ବ୍ରହ୍ମପୁର କଥାକଳୀ ନୃତ୍ୟ ରୂପଟି କେଉଁ ରାଜ୍ୟର ନାଟ୍ୟ ରୂପ ଅଟେ କେରଳ କେଉଁ ମସିହାରେ ଦିଲ୍ଲୀ ଭାରତର ରାଜଧାନୀ ହେଲା ଉଣେଇଶହ ଏଗାର ମହାତ୍ମା ଗାନ୍ଧୀ କେଉଁ ଆଶ୍ରମକୁ ପ୍ରତିଷ୍ଠା କରିଥିଲେ ସାବରମତୀ ଆଶ୍ରମ ଅର୍କକ୍ଷେତ୍ର କେଉଁ ଜାଗାକୁ କୁହାଯାଏ କୋଣାର୍କ ରଙ୍ଗଲୀ ବିହୁ କେଉଁ ରାଜ୍ୟର ଅମଳ ପର୍ବ ଅଟେ ଆସାମ ଭାରତର ସମ୍ବିଧାନର ରକ୍ଷକ କାହାକୁ କୁହାଯାଏ ସର୍ବୋଚ୍ଚ ନ୍ୟାୟାଳୟ ବିଶ୍ୱ ପ୍ରସିଦ୍ଧ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ ଯମୁନା ଭାରତର ପ୍ରଥମ ମହିଳା ଆଇ ପି ଏସ୍ଙ୍କ ନାମ କ'ଣ କିରଣ ବେଦୀ କେଉଁଟି କମ୍ପ୍ୟୁଟରର ଇନପୁଟ୍ ଯନ୍ତ୍ର ନୁହେଁ ସ୍ପିକର ହୋଇପାରିବ ପ୍ରିଣ୍ଟର ହୋଇପାରିବ ମନିଟର ହୋଇପାରିବ ଇତ୍ୟାଦି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗ ଦ୍ୱାରା ଜାରି କରାଯାଇଥିବା ସଂଯୋଗ ହେଲ୍ପଲାଇନ୍ ନମ୍ବରଟି କେଉଁଟି ଅଟେ ୱାନ୍ ଡବଲ୍ ଫାଇଭ୍ ଡବଲ୍ ଥ୍ରୀ ଫାଇଭ୍ ଦୁଇହଜାର ଏକୋଇଶ ମସିହା ଅଲମ୍ପିକ୍ ଖେଳ କେଉଁଠାରେ ହୋଇଥିଲା ଜାପାନର ଟୋକିଓ ସହରରେ ହରିଶଙ୍କର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ ବଲାଙ୍ଗୀର ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଲୁମ୍ବିନ୍ ଗ୍ରାଣ୍ଡସ୍ଲାମ ଟାଇଟଲ୍ କେଉଁ ଖେଳ ସହ ସମ୍ପୃକ୍ତ ଟେନିସ୍ ସାଞ୍ଚିସ୍ତୁପ କେଉଁ ରାଜ୍ୟରେ ଅବସ୍ଥିତ ମଧ୍ୟପ୍ରଦେଶ ଆମ ଦେଶର ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ତର ଅନୁପାତ କେତେ ତିନି ଅନୁପାତ ଦୁଇ କେଉଁଟି ସର୍ବପୁରାତନ ବେଦ ଉତ୍ତର ହେଉଛି ଋଗ୍ବେଦ ବର୍ତ୍ତମାନ ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ ଶ୍ରୀଯୁକ୍ତ ଗଣେଶୀ ଲାଲ କିଛି ଦିନ ତଳେ ହୋଇଥିବା ଟି ଟ୍ୱେଣ୍ଟି ବିଶ୍ୱକପ୍ର ବିଜେତା କେଉଁ ଦେଶ ଅଟେ ଇଂଲଣ୍ଡ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି ମୟୂରଭଞ୍ଜ କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା କେଉଁଠି ଜଗତସିଂହପୁର ରାଜ୍ୟସଭା ସଦସ୍ୟଙ୍କର କାର୍ଯ୍ୟକାଳ କେତେ ବର୍ଷ ଛଅ ବର୍ଷ ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମସ୍ଥାନ କେଉଁଠି ଉତ୍ତର ହେଉଛି ତେନ୍ତୁଳିଗୁମା ଭାରତର କେଉଁ ବ୍ୟକ୍ତି ବର୍ତ୍ତମାନ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଅଟନ୍ତି ତାଙ୍କ ନାମ ହେଉଛି ରିଷି ସୁନକ ଓଡ଼ିଶାରୁ ଲୋକସଭାର ସଦସ୍ୟଙ୍କ ସଂଖ୍ୟା କେତେ ଏକୋଇଶ ଓଡ଼ିଶାରୁ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ଉତ୍ତର ହେଉଛି ଦଶ ଆମ ରାଜ୍ୟର କେଉଁଠାରେ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ରହିଛି ସିମିଳିପାଳ ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ଅବସ୍ଥିତ ଆମ ରାଜ୍ୟର କେଉଁଠାରେ କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ ରହିଛି ଭିତରକନିକା ଯେଉଁଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ କିଏ ରାଷ୍ଟ୍ରଗୀତ ବନ୍ଦେ ମାତ ଲେଖଥିଲେ ବଙ୍କିମଚନ୍ଦ୍ର ଚାଟାର୍ଜୀ କିଏ ଜନଗଣ ମନ ଅଧିନାୟକ ଲେଖିଥିଲେ ରବୀନ୍ଦ୍ରନାଥ ଟାଗୋର ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ଉଣେଇଶହ ଚଉଦ ମସିହାରେ ଭାରତକୁ ପ୍ରଥମେ ଜଳପଥ କିଏ ଆବିଷ୍କାର କରିଥିଲେ ଭାସ୍କୁଡ଼ାଗାମା ସେ ଥିଲେ ପର୍ତ୍ତୁଗାଲ ନାବିକ ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ ଦିଲ୍ଲୀ ଭାରତୀୟ ସମ୍ବିଧାନ ନାଗରିକମାନଙ୍କୁ କେତେକୋଟି ମୌଳିକ ଅଧିକାର ପ୍ରଦାନ କରିଛି ଛଅଟି शिक्षा अधिकार आइन अनुसार कते वर्ष बान छु चौध वर्ष र कंप्यूटर जनक जाए चार्स बाबेज उत्कल दिवस केही दिन पालन टि एप्रिल एक वर्तमान भारत राष्ट्रपति श्रीमती द्रौपदी मुर्मू मुर्मुको घर के जाने ओडा र मूरभञ्ज ज पचास टी अत्यंत गुरुत्वपूर्ण प्रश्नपत्र ବିଦ୍ୟାଳୟ ସ୍ତରରେ ହେଉଥିବା ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ବା ଜିକେର ବରିଷ୍ଠ ବିଭାଗ ନିମନ୍ତେ